ସୀମାନ୍ତରେ ମନରେଗା ମହାଦୁର୍ନୀତି, ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ହରିଲୁଟ, ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମିଳିମିଶି ଖାଇଗଲେ ଲକ୍ଷାଧିକ ଟଙ୍କା, ପଡ଼ିଆ ଫାଙ୍କା ପଡ଼ିଛି, ନଟା କଣ୍ଟା ବୁଦାରେ ପରିପୂର୍ଣ୍ଣ, କିନ୍ତୁ ଫଳକ ଲାଗିଛି ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ଖର୍ଚ୍ଚ 5 ଲକ୍ଷ ଟଙ୍କା। ଦେଖନ୍ତୁ ଏ ଫଳକକୁ, ଫଳକରେ ଲେଖା ହୋଇଛି ଧର୍ମପୁରା ଖେଳ ପଡ଼ିଆର ଉନ୍ନତିକରଣ ବାବଦରେ ଖର୍ଚ୍ଚ 5 ଲକ୍ଷ ଟଙ୍କା। ଆର୍ଥିକ ବର୍ଷ 2021-22 କାର୍ଯ୍ୟ ଆରମ୍ଭ ଏବଂ କାର୍ଯ୍ୟ ଶେଷର ତାରିଖ ଫଳକରେ ଲେଖା ହୋଇନାହିଁ। ଏ ଚିତ୍ର ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ସୁଳିଆପଦା ବ୍ଲକ ମହାବିଲା ପଞ୍ଚାୟତ ଧରମପୁର ଗାଁର। ଗ୍ରାମବାସୀ ଏକଜୁଟ ହୋଇ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଜ୍ଞା, ଏଇ ଯେଉଁ 5 ଲକ୍ଷ ଟଙ୍କା ଆସିଛି ଖେଳ ପଡ଼ିଆ ପାଇଁ, ପ୍ରକୃତରେ ଏଇ ଖେଳ ପଡ଼ିଆ ଆମର ନୁହଁ। ଖେଳ ପଡ଼ିଆ ଏହାଠୁ ଡିଷ୍ଟାନ୍ସ 800 ମିଟର ଡିଷ୍ଟାନ୍ସରେ ଆମ ଖେଳ ପଡ଼ିଆ ଅଛି, କିନ୍ତୁ ଏମାନେ ଯେଉଁ 5 ଲକ୍ଷ ଟଙ୍କା ଆଣିକରି ଏଠାରେ କାର୍ଯ୍ୟ କରୁଛନ୍ତି କହୁଛନ୍ତି, ଏଇଟା ହାଟ ପଡ଼ିଆ ଥିଲା ଆଗରୁ, ବର୍ତ୍ତମାନ ହାତ ପଡ଼ିଆରେ ଆମର ଯେମିତି ଆଗରୁ ଥିଲା ସେମିତି ଅଛି, କିନ୍ତୁ 5 ଲକ୍ଷ ଟଙ୍କାର ଗୋଟେ ଟଙ୍କା ବି ଏମାନେ କାମ କରିନାହାନ୍ତି। ଆମର ଅଭିଯୋଗ ହେଉଛି ଆମର ଧର୍ମପୁରା ଖେଳ ପଡ଼ିଆ ଉନ୍ନତି ପାଇଁ ଯେଉଁ 5 ଲକ୍ଷ ଟଙ୍କା ଆସିଥିଲା, ସେଇଟା ଆମର ଖେଳ ପଡ଼ିଆରେ ଉନ୍ନତି ହୋଇନାହିଁ, ଆଉ ସେଇ ବାବଦକୁ ଯେଉଁ ପଇସା ଆସିଥିଲା ସେଇଟା ହାଟ ପଡ଼ିଆ ପାଖରେ ଯେଉଁ ବୋର୍ଡ଼ ଲଗାଇଛନ୍ତି ସେଠି ବି କାମ କିଛି ହୋଇନାହିଁ। ତେଣୁ ଆମେ ଗାଁବାଲା ଚାହୁଁଛୁ ଆମର ଯେଉଁ ଖେଳ ପଡ଼ିଆ ଅଛି ସେଠି କାମଟା ହେଉ। ନା ଶ୍ରମିକମାନେ କାର୍ଯ୍ୟ ପାଇଲେ, ନା ଗାଁର ଖେଳ ପଡ଼ିଆର ଉନ୍ନତିକରଣ ହୋଇପାରିଲା, ନା ସରକାର ଦେଇଥିବା ଟଙ୍କା ଲୋକଙ୍କ ହିତରେ ଲାଗିପାରିଲା। ଏ ଚିତ୍ର ବୟାନ କରୁଛି କିଭଳି ଦିନ ଦ୍ୱିପ୍ରହରରେ ଫଳକ ଲଗାଇ ନିରୀହ ଲୋକଙ୍କୁ ବୋକା ବନାଇ ଫାଙ୍କା ପଡ଼ିଆରୁ କିଛି କାର୍ଯ୍ୟ ନ କରି କିପରି ହରିଲୁଟ ହୋଇଛି, ପଡ଼ିଆରେ କାର୍ଯ୍ୟ ନ ହୋଇ ଲକ୍ଷାଧିକ ଟଙ୍କା ବିଲ୍ ହୋଇଛି। ଏ ଯେଉଁ ଆମେ ଏଠି ଛିଡ଼ା ହେଇଛି, ଏଇଟା ହେଉଛି ଆକ୍ଚୁଆଲି ଆମର ଖେଳ ପଡ଼ିଆ। ଏହା ପୂର୍ବରୁ ଯେଉଁ ଆପଣ ଭିଡ଼ିଓ ଟିକେ ଦେଖିଥିଲେ, ସେଇଟା ଆକ୍ଚୁଆଲି ଆମର ଗୋଟେ ପୁରୁଣା ହାଟ ପଡ଼ିଆ ଥିଲା, ଏବଂ ସେଇ ହାଟ ପଡ଼ିଆରେ ଯେଉଁ ଠିକାଦାର ଏବଂ ଯେଉଁ ପ୍ରଶାସନ ଅଧିକାରୀମାନେ ମିଶି ତା'ର ବୋର୍ଡ଼ ରାତାରାତି ବନେଇ ଯେଉଁ 5 ଲକ୍ଷ ଟଙ୍କାର ସେଠି ଯେଉଁ ବୋର୍ଡ଼ଟା ବନେଇଛନ୍ତି ଏବଂ ଯେଉଁ ଲେଖିଦେଇଛନ୍ତି ଧର୍ମପୁରା ଗ୍ରାମର ଖେଳ ପଡ଼ିଆ ଉନ୍ନତିକରଣ ପାଇଁ, କିନ୍ତୁ ସେଠି ତ ଯେହେତୁ ସେଇଟା ଆମର ହାଟ ପଡ଼ିଆ, ଆଉ ଏଇ ଯେଉଁ ପଡ଼ିଆର ଏଇଟା ଆପଣ ଦେଖିପାରୁଥିବେ ଖେଳ ପଡ଼ିଆରେ, ଏଠି ପ୍ରାୟ 5 ଟଙ୍କା ବି ଏଠି ଖର୍ଚ୍ଚ ହୋଇନାହିଁ, ପଡ଼ିଆ ଯେମିତିକି ସେମିତି ରହିଛି। ଯେ ଜାମ୍ଭ୍ରା କେନାଲ ଗଲା, ସେ ଦେଖନ୍ତୁ ଆପଣ ଦେଖିପାରୁଥିବେ ଜାମ୍ଭ୍ରା କେନାଲ ଗଲା ପରେ ଛୋଟ ହେଇଥିଲା ପଡ଼ିଆ, କିନ୍ତୁ ଆମ ଉନ୍ନତିକରଣ ବାବଦକୁ ଆସିଥିଲା 5 ଲକ୍ଷ ଟଙ୍କା, ତା ପ୍ରତିବଦଳରେ ସେ ହାଟ ପଡ଼ିଆ ମାନେ ଉନ୍ନତି କଲେ, କିନ୍ତୁ ଆମ ପଡ଼ିଆ ଯେମିତିକି ସେମିତି ରହିଲା, କିନ୍ତୁ ଆମେ ଚାହୁଁଛି ତଦନ୍ତ ନିହାତି ହଉ। ମୁଁ ଗୋଟେ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ଯେଉଁ ଖେଳ ପଡ଼ିଆ ପାଇଁ ଯେଉଁ ଟଙ୍କାଟା 129,000 ଯେଉଁ ବିଲ୍ ହେଇଛି, ସେଟା ଆପଣ ସ୍କୁଲ କାମରେ କିଛି ଲାଗିଛି? ହଁ ହଁ, ସେ ଭିତରେ ଲାଗିଛି, ଭିତରେ ଆମର ଯେଉଁ ଘର ଥିଲା ଗୋଟେ ଭଙ୍ଗା ଭଙ୍ଗି ବୁହା ବୁହି ଦୁନିଆ କାମ ହେଇଛି ନା, ଆମର ଏପର୍ଯ୍ୟନ୍ତ ପଇସା ବି ସେମାନେ ପାଇସାରି ନାହାନ୍ତି, ସେମାନେ ପାଖାପାଖି ଆମେ ହିସାବ କରୁଥିଲୁ, ପୁରା ତ ହିସାବ କରା ହେଇନି, 4 ଲକ୍ଷରୁ ଅଧିକା ମାନେ ଲେବର ସେଠି ଭିତରେ, ଆଉ ବାହାରେ ଆମର କମ ହେଇଛି ଟଙ୍କାଟାକୁ ମାନେ ଆଡ୍ରେସ୍ କରାହେଇଛି, ଆଉ ସେଟା ଲୋକଙ୍କର ଟିକେ ଅସନ୍ଦେହ ରହୁଛି ଆଉ। କିନ୍ତୁ ଏ ଖେଳ ପଡ଼ିଆ ନାଁରେ ଯେଉଁ ଟଙ୍କା ଆସିଛି, କେମିତି ଆପଣ ଅଲଗା କାମ କରିଦେଲେ ସେଥିରେ? ହଁ, ସେ ଫାଟିର ଡେଭଲପମେଣ୍ଟ ପାଇଁ କିଛି ଏପଟ ସେପଟ ଆମେ କରିବୁ, କାହିଁକି ଭିତରେ ତ ବହୁତ କାମ ହେଲା ନା, ସେଇ ଅନୁସାରେ ଭିତରେ ଯେଉଁ ଆମର ଇଏ ଅଛି ସେ ପଇସା କମ୍ ପାଇଲେ, ଏତେଟା ଅବଶ୍ୟ ଭିତରେ ପଶିପାରୁନି, ଫାଟିର କାମ ଯେତେ ଆରମ୍ଭ ହେଇଗଲା ଆମେ ଟିକେ ସେଟା କରୁଛୁ ଆଉ। ଗୋଟେ ଟେନ୍ସନ୍, ସେମାନେ କହିଲେ କି ଆମେ ଖେଳ ପଡ଼ିଆ ତ ସମସ୍ତେ ଖେଳିବେ, ଗାଁ ଲୋକ ବି, ଆଉ ତାଙ୍କର ଗାଁରେ ଆଉ ଗୋଟେ କ'ଣ ଅଛି ଗୋଟେ ପିଡ଼ିଆଟା, କଣ ସରକାରୀ ଯୋଜନା ଏପରି ବାଟବଣା ହେଉଥିବ? କେବେ ସଠିକ କାର୍ଯ୍ୟରେ ଲାଗିବ ସରକାରୀ ଯୋଜନା? ଦୁର୍ନୀତି ରୋକିବାକୁ ମୋ ସରକାର 5G କାର୍ଯ୍ୟ କରୁଥିବା ବେଳେ ଏହି ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ଅଧିକାରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ଠିକାଦାର ଓ ଅଧିକାରୀ ମିଳିମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। କେବେ ଏ ଦୁର୍ନୀତିକର ଅଧିକାରୀଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ମୌଡ଼ା ନିର୍ବାଚନ ମଣ୍ଡଳୀ ଧରମପୁରାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।